ମୋ ନାଁ ଅନିତା। ମୁଁ ଦେଖିବାକୁ ବହୁତ ସୁନ୍ଦର। ମୋ ଦୁଧର ସାଇଜ 32 ଆଉ ଗାଣ୍ଡିର ସାଇଜ 36। ବାହା ହେଲେ ମଧ୍ୟ ଏବେ ଯାଏ ମୋ ବିଆ ପୁରା ଚିକ୍କଣ ହୋଇଅଛି। ମୋ ବିଆ ପୁରା ଟାଇଟ୍ ଅଛି। ଆଜି ଯାଏ ମୁଁ କେବେ ବି କାହା ସହିତ ଗିହାଗେହି ହୋଇନାହିଁ। ମୋ ସ୍ୱାମୀ ଜଣେ ବଡ଼ ବିଜନେସ୍ ମେନ୍। ସେ ତାଙ୍କ ବିଜନେସରେ ଏତେ ବ୍ୟସ୍ତ ଯେ ଘରେ ରୁହନ୍ତି ନାହିଁ, ସବୁବେଳେ ବାହାରେ। ମୋ ବାହାଘର ଆଜିକୁ 3 ବର୍ଷ ହୋଇ ଗଲାଣି, କିନ୍ତୁ ମୋ ସ୍ୱାମୀଙ୍କର ବାଣ୍ଡ ଆଜି ଯାଏ ମଧ୍ୟ ଦର୍ଶନ କରିନାହିଁ। ଆମ ଦୁହିଁଙ୍କର ଚଉଠି ମଧ୍ୟ ହୋଇନାହିଁ। ସେଥିପାଇଁ ମୁଁ ସବୁବେଳେ ମନ ଦୁଃଖରେ ରହୁଛି। ଆମ ଘରେ ରାଧୁଆ ବୋଲି ଜଣେ ଚାକର କାମ କରୁଛି। ସେ ଦେଖିବାକୁ ବହୁତ ସୁନ୍ଦର, ତା କଥାବାର୍ତ୍ତା ମଧ୍ୟ ବହୁତ ବଢିଆ। ମୁଁ ଯେଉଁ କାମ ବି କରିବା ପାଇଁ କହେ, ସେ ମନ ଖୁସିରେ ସେହି କାମକୁ କରିଥାଏ। ସେ କେବେ କାମ କରିବା ପାଇଁ ରାଗି ନଥାଏ। ତେଣୁ ରାଧୁଆକୁ ମୋତେ ଭାରି ଭଲ ଲାଗେ। ମୁଁ ତା କଥା ଭାବି ଭାବି ତାକୁ ଗେହିବା ପାଇଁ ମନ କଲି। ଗୋଟିଏ ଦିନ ମୋ ସ୍ୱାମୀ ତାଙ୍କ ବିଜନେସ୍ କାମ ତରଫରୁ ଆମେରିକା ଯାଇଛନ୍ତି। ସେଦିନ ଘରେ ମୁଁ ଆଉ ଚାକର ରାଧୁଆ ଅଛୁ। ମୋ ମନରେ ରାଧୁଆକୁ ଗେହିବା ପାଇଁ ବହୁତ ମନ ବଳିଲା। ସେଦିନ ରାଧୁଆ ଘର ସଫା କରୁଥିବା ସମୟରେ ଖାଲି ଗାମୁଛାଟିଏ ପିନ୍ଧି ଘର ସଫା କରୁଥିଲା। ତା ଦେହକୁ ଦେଖି ମୋତେ କେମିତି କେମିତି ଲାଗିଗଲା। ମୁଁ ମନେ ମନେ ଭାବିଲି ଯେ ରାଧୁଆ ସହିତ ମୁଁ ଆଜି ଯେମିତି ହେଲେ ଗିହାଗେହି ହେବି। ସେଦିନ ରାତିରେ ରାଧୁଆ ମୋତେ ଖାଇବା ପାଇଁ ଡାକି ଆସିଲା। ମୁଁ ତାକୁ କହିଲି, ରାଧୁଆ, ଆଜି ମୋ ଦେହ ଟିକେ ବହୁତ ଦରଜ ହେଉଛି, ତମେ ତେଲ ଟିକେ ମାଲିସ କରିଦେବ କି? ସେ କହିଲା, ହଁ ବାବୁଆଣୀ, ମୁଁ ନିଶ୍ଚୟ ମାଲିସ କରିଦେବି। ତାପରେ ସେ 10 ମିନିଟ ଭିତରେ ତେଲ ମାଲିସ କରି ଆଣିଲା ସମୟରେ ମୁଁ ମୋ ଶାଢୀ ଆଉ ବ୍ରାକୁ ଖୋଲି ନାଇଟିଟିଏ ପିନ୍ଧିଲି। ଭିତରେ କିନ୍ତୁ ଚଡ଼ି ମଧ୍ୟ ପିନ୍ଧିଥିଲି। ମୁଁ ପଲଙ୍କରେ ଶୋଇଗଲି। ତାପରେ ରାଧୁଆ 10 ମିନିଟ ପରେ ତେଲ ଗରମ କରି ଧରିକି ଆସିଲା। ମୁଁ ମୋ ନାଇଟିକୁ ଜଙ୍ଘ ପର୍ଯ୍ୟନ୍ତ ଉଠେଇ ଦେଲି ଆଉ ତାକୁ କହିଲି, ରାଧୁଆ, ମୋ ଗୋଡରେ ତେଲ ଟିକେ ଲଗେଇ ମାଲିସ କରିଦେ। ସେ ମୋ କଥା ଶୁଣି ଗୋଡରେ ତେଲ ମାଲିସ କରିବାକୁ ଲାଗିଲା ଆଉ ମୁଁ ଜାଣିଶୁଣି ମୋ ନାଇଟିକୁ ଅଣ୍ଟା ପର୍ଯ୍ୟନ୍ତ ଉଠେଇ ଦେଲି, ଯେମିତି ରାଧୁଆକୁ ମୋ ଚଡ଼ି ଦେଖେଇ ପାରିବି। ରାଧୁଆ ମୋ ଜଙ୍ଘକୁ ମାଲିସ କରି କରି ମୋ ଗୋଡକୁ ଚଉଡ଼ା କରି ବାରମ୍ବାର ସେହି ଜାଗାକୁ ଦେଖିଲା, ଯେଉଁଠି ମୋ ବିଆ ଲୁଚେଇ ହୋଇ ରହିଛି। ମୁଁ ମନେ ମନେ ଭାବିଲି, ରାଧୁଆର ମଧ୍ୟ ଗିହାଗେହି ହେବା ପାଇଁ ଇଚ୍ଛା ରହିଛି, ତେଣୁ ସେ ବାରମ୍ବାର ମୋ ବିଆକୁ ଅନାଉଛି। ତାପରେ ମୁଁ ଓଲଟାଇ ଶୋଇ ପଡ଼ିଲି ଆଉ ରାଧୁଆକୁ କହିଲି, ରାଧୁଆ, ମୋ ପିଠି ବି ବହୁତ ଦରଜ ହେଉଛି। ନାଇଟିକୁ ଟେକି ମୋ ପିଠିରେ ମଧ୍ୟ ତେଲ ଟିକେ ମାଲିସ କରିଦେ। ତାପରେ ରାଧୁଆ ନାଇଟକୁ ଉପରକୁ ଟେକି ପିଠିକୁ ମାଲିସ କରିବାକୁ ଲାଗିଲା। ଟିକେ ସମୟ ପରେ ମୁଁ ମୋ ଦେହରୁ ନାଇଟିକୁ ପୁରା ଖୋଲିଦେଇ ତାକୁ ମୋ ଦୁଧ ଦୁଇଟାକୁ ଦେଖେଇ ଦେଲି ଆଉ ତାକୁ ଦୁଧକୁ ମାଲିସ କରିବା ପାଇଁ କହିଲି। ସେ ମୋତେ ଲାଜରେ କିଛି କହିଲା ନାହିଁ। ତାପରେ ମୁଁ ତାକୁ କହିଲି, ରାଧୁଆ, ତୁ ଲାଜ କରେ ନାହିଁ, ଘରେ କେହି ନାହାନ୍ତି। ତୁ ମୋତେ ଯେତେ ପାରୁଛୁ ମନ ଖୁସିରେ ମୋତେ ଗେହି ମୋ ବିଆକୁ ଶାନ୍ତି କରିଦେ। ତାପରେ ମୁଁ ତା ହାତକୁ ଆଣି ମୋ ଦୁଧ ଉପରେ ରଖି ଦେଲି ଆଉ ମାଲିସ କରିବା ପାଇଁ କହିଲି। ସେ ଲାଜରେ ମୋ ଦୁଧକୁ ମାଲିସ କରିବାକୁ ଲାଗିଲା। ତାପରେ ମୁଁ ତାକୁ ଟାଣି ଆଣି ତା ଓଠରେ ମୋ ଓଠକୁ ମିଶେଇ ଚୁମା ଦେବାକୁ ଲାଗିଲି ଆଉ ତାର ଉଠିଥିବା ବାଣ୍ଡକୁ ଗାମୁଛା ଭିତରୁ କାଢି ହାତରେ ଧରି ନେଲି ଆଉ ଚୁମା ଦେଇ ଦେଇ ବାଣ୍ଡକୁ ଆଉସିବାକୁ ଲାଗିଲି। ସେ ଉ ହା ଉ ହା ହୋଇ ମୋ ଦୁଧକୁ ଚିପି ଚାଲିଲା। ଧୀରେ ଧୀରେ ରାଧୁଆର ବାଣ୍ଡ ଫୁଲିବାକୁ ଲାଗିଲା ଆଉ ତା ବାଣ୍ଡ ମୁଣ୍ଡି ପୁରା ଲାଲ ହୋଇଗଲା। ମୁଁ ତାକୁ ପୁରା ଲଙ୍ଗଳା କରିଦେଲି। ମୁଁ ମଧ୍ୟ ପୁରା ସମ୍ପୂର୍ଣ୍ଣ ଲଙ୍ଗଳା ହୋଇଗଲି ଆଉ ତା ବାଣ୍ଡକୁ ପାଟିରେ ପୂରେଇ ଚୁଚୁମି ଚାଲିଲି। ରାଧୁଆର ବାଣ୍ଡ ବଡ଼ ଥିବାରୁ ଚୁଚୁମିବାକୁ ବହୁତ ମଜା ଲାଗୁଥିଲା ଆଉ ରାଧୁଆ ଧୀରେ ଧୀରେ ପୁରା ଉତ୍ତେଜିତ ହୋଇଗଲା ଆଉ ମୋ ପାଟିରେ ବାଣ୍ଡକୁ ପୂରେଇ ଜୋରରେ ଧକ୍କା ମାରି ମାରି ଗେହିବାକୁ ଲାଗିଲା। ମୋତେ ବାନ୍ତି ଲାଗିବାରୁ ମୁଁ ବାଣ୍ଡକୁ ପାଟିରୁ କାଢି ପକାଇଲି। ତାପରେ ସେ ମୋ ବିଆରେ ତା ବାଣ୍ଡକୁ ଘଷି ଘଷି ଗୋଟେ ଜୋରରେ ଧକ୍କାଟିଏ ଦେଲା ଯେ ଏକାଥରେ ଅଧା ବାଣ୍ଡ ବିଆ ଭିତରକୁ ପୁରା ପଶିଗଲା। ମୁଁ ଜୋରରେ ଚିଲେଇବାକୁ ଲାଗିଲି ଆଉ ତା ଓଠକୁ ମୋ ଓଠ ମିଶେଇ ଚୁମା ଦେବାକୁ ଲାଗିଲି। ମୋତେ ବହୁତ କାଟୁଥାଏ, କିନ୍ତୁ ସେ ମୋ କଷ୍ଟକୁ ନ ବୁଝି ସେ ସେମିତି ଜୋର ଜୋରରେ ଧକ୍କା ମାରି ଗେହି ଚାଲୁଥାଏ। ଏହା ମୋର ପ୍ରଥମ ଗିହଣା ହେଉଥିବାରୁ ମୋତେ ବହୁତ କଷ୍ଟ ହେଉଥିଲା, କିନ୍ତୁ ସେ ଜୋର ଜୋର କରି ସେମିତି ଗେହୁଥିଲା। ତାପରେ ସେ ମୋ ବିଆରେ ଖେଳି ଖେଳି ବିଆରେ ବାଣ୍ଡକୁ ଆସ୍ତେ ଆସ୍ତେ ପୂରେଇ ମଜା ନେଉଥାଏ। ସେତେବେଳକୁ ମୋ ଦେହ ଶୀତେଇ ଯାଉଥିଲା। ମୋ ବିଆ ସଲସଲ ହେବାକୁ ଲାଗିଲା। ତାପରେ ମୋ ବିଆରୁ ରସ ବୋହିବାକୁ ଲାଗିଲା। ଖାଲି ଖଚ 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 ଶବ୍ଦ ହେବାକୁ ଲାଗିଲା। ସେତେବେଳକୁ ତା ବାଣ୍ଡ ଆରମ ସେ ମୋ ବିଆରେ ବାହାର ଭିତର ହେଉଥିଲା। କିଛି ସମୟ ସେମିତି ଗିହାଗେହି ହେବା ପରେ ମୁଁ ପୁରା ହାଲିଆ ହୋଇଗଲି। ତାପରେ ରାଧୁଆର ବୀର୍ଯ୍ୟକୁ ମୋ ବିଆ ଭିତରେ ଛାଡ଼ି ଦେଇ ମୋ ଉପରେ ଶୋଇପଡ଼ିଲା। ମୁଁ ମଧ୍ୟ ତାକୁ ସେମିତି ଜାବୁଡ଼ି ଧରି ଶୋଇ ରହିଲି। ତାପରେ କିଛି ସମୟ ପରେ ସେ ମୋ ଉପରୁ ଉଠି ପଡ଼ିଲା। ତା ବାଣ୍ଡ ପୁରା ବୀର୍ଯ୍ୟରେ ଓଦା ସରସର ହୋଇ ରହିଛି, ଆଉ ମୋ ବିଆ ମଧ୍ୟ ପୁରା ଓଦା ହୋଇଯାଇଛି। ତାପରେ ଆମେ ଦୁହେଁ ଧୁଆଧୋଇ ହୋଇ ଆସି ରାତିରେ ଶାନ୍ତିରେ ଶୟନ କଲୁ।